ଆଜି ମତେ ସକାଳୁ ଏମିତି ହଠାତ୍ କରେଣ୍ଟ ମାରିବ, ମୁଁ କେବେ ଭାବି ବି ନଥିଲି। ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ଛୋଟ ସୁନ୍ଦର ମିନି ବ୍ଲଗ କୁ। ଆଜି ସକାଳୁ ଟିକେ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା ଆଉ ସେଥିପାଇଁ ମୁଁ ଟିକେ ଗାଡି ବି ଭଲରେ ପୋଛାପୋଛି କରିଦେଇଥିଲି। ଆଉ କିଛି ସମୟ ପରେ ସକାଳର ସୁଲୁସୁଲିଆ ପବନ ଖାଇ ବାହାରିଲି ଗାଡି ଧରି ଡ୍ୟୁଟିକୁ। ଆଉ ସେଠି ପହଞ୍ଚି ଦେଖେ ତ ସବୁଦିନ ପରି ପିଲା ବି କେହି ଆସିନଥିଲେ। ଆଉ ଟିକେ ଚା ପିଇବା ପାଇଁ ପାଖରେ ଥିବା ଚା ଦୋକାନକୁ ମୁଁ ଚା ପିଇବା ପାଇଁ ପଳେଇ ଆସିଥିଲି। ଆଉ ଯେତେବେଳେ ମୁଁ ଯାଇକି ଦେଖେ, ସବୁଦିନ ପରି ଆଜି ବି ବହୁତ ଗୁଡାଏ ପାର୍ସଲ ଆସିଥିଲା। ଆଉ ସବୁଦିନ ପରି ଖରାକୁ ନ ଡରି କାନ୍ଧରେ ବ୍ୟାଗ ପକେଇ ଗାଡି ଧରି ବାହାରି ଯାଇଥିଲି ପାର୍ସଲ ଦବା ପାଇଁ। ଆଉ ଗାଡିରେ ପେଟ୍ରୋଲ ନଥିବାରୁ କିଛି ସମୟ ପରେ ପେଟ୍ରୋଲ ପମ୍ପକୁ ଯାଇ ପେଟ୍ରୋଲ ବି ପକେଇ ଦେଇଥିଲି। ଆଉ ସବୁଦିନ ପରି ଆଜି ବହୁତ ଜୋରେ ଖରା ହଉଥିଲା ଆଉ ତା ସାଙ୍ଗକୁ ବହୁତ ଗୁଡାଏ ବି ପାର୍ସଲ ଥିଲା। ଆଉ ଗାଡି ଧରି ଦ୍ରୁତ ଗତିରେ ମାଡି ଯାଇଥିଲି ମୁଁ ମୋ ଫାଷ୍ଟ ପାର୍ସଲ ଦବା ପାଇଁ। ଆଉ କିଛି ସମୟ ଅପେକ୍ଷା କଲା ପରେ ଭାଇ ଆସି ତାଙ୍କ ପାର୍ସଲ ବି ନେଇଯାଇଥିଲେ। ଆଉ ସେଇ ଗାଁରେ ହେଇଥିବା ରାମଲୀଳା ପାଇଁ ଛାମୁଣ୍ଡିଆ ତଳେ କିଛି ସମୟ ରେଷ୍ଟ ବି ନେଇଯାଇଥିଲି। ଆଉ ଆପଣ ମାନେ ବି କମେଣ୍ଟ ଜଣାନ୍ତୁ, ଆପଣଙ୍କ ଗାଁରେ ଏମିତି ଛାମୁଣ୍ଡିଆ ହେଇଛି ନା ହେଇନି? ଫାଇନାଲି ସବୁ ପାର୍ସଲ ଦେଇ ଆସିଲା ବାଟରେ ଏମାନଙ୍କ ଝଗଡା ବି ଦେଖିଥିଲି। ଆଉ ବଜାର ବାଟ ଦେଇ ଆସିଲା ସମୟରେ ଖରା ବି ବହୁତ ଜୋରେ ହଉଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ଅଫିସକୁ ପଳେଇ ଆସିଲି। ଆଉ ମଣିଷ ବଞ୍ଚିଗଲା କହି ଫ୍ୟାନ୍ ଲଗେଇ କିଛି ସମୟ ବସି ପଡିଲି। କିଛି ସମୟ ପରେ ମଟର ସୁଇଚକୁ ମାରିଦେଇ ବାହାରକୁ ଯାଇ ସବୁ ବୋତଲରେ ପାଣି ଗୁଡାକ ଭରି ପକେଇଲି। ଆପଣଙ୍କୁ ଭିଡିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ।